ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଉଗ୍ର ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ପୂର୍ବ 2-3 ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ଖାଣ୍ଟି ଦେଶୀ କୁକୁଡ଼ା ପାଳନର ଯେଉଁ ବହୁତ ବଡ଼ ସମସ୍ୟା ଥିଲା, ମାର୍କେଟିଂ ସମସ୍ୟା, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆପଣଙ୍କୁ ଦେଇଥିଲି। ଆଉ ବହୁତ କିଛି ଆଡ଼ଭାଇସ୍ ଆପଣଙ୍କ ସହିତ ମଧ୍ୟ ସେୟାର କରିଥିଲି, ଯେପରି ଆପଣମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରି ମାର୍କେଟିଂର ଯେଉଁ ସମସ୍ୟା ଭୋଗ କରୁଛନ୍ତି, ସେ ସମସ୍ୟାଟାକୁ କିଭଳି ଆପଣ ଦୂରେଇ ପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ମଧ୍ୟ ଦେଇଥିଲି। ଆଜି ମୁଁ ଆପଣଙ୍କ ସହିତ ଆହୁରି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଡିସ୍କସନ୍ କରିବି, କିଛି ଆଡ଼ଭାଇସ୍ ଆପଣଙ୍କୁ ଦେବି। ତ ନିହାତି ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଯେଉଁ ବିଷୟବସ୍ତୁ ଆମେ ଡିସ୍କସନ୍ କରିବା, ଯେଭଳିକି ବହୁତ ଲୋକମାନଙ୍କ ମନରେ ଏ ଭାବନା ଅଛି କି ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରି ତ ମାସକୁ 25-30 ହଜାର ଇନକମ୍ କରିପାରିବା କି ନାହିଁ। ତା'ର କାରଣ କି ଆଜିକାଲିକା ସମୟରେ ବଜାରର ଦର ଯାହା ରହୁଛି, ବଜାରର ଯେଭଳି ଡିମାଣ୍ଡ ରହୁଛି, ବଜାରରେ ଅନ୍ୟ ଅନ୍ୟ ଜିନିଷମାନଙ୍କର ଯାହା ରେଟ୍ ସବୁ ବହୁତ ବଢ଼ି ବଢ଼ି ଚାଲିଛି, ଆଜିକାଲି ସମୟରେ ଯଦି ସାଧାରଣ ମଣିଷଟିଏ 25-30 ହଜାର ଯଦି ପ୍ରତ୍ୟେକ ମାସ ଯଦି ଇନକମ୍ ନ କରେ, ତ ତା'ର ପରିବାର ପୋଷଣ କରିବାଟା ସମ୍ଭବପର ନୁହେଁ, ହୋଇପାରିବ ନାହିଁ। ଏଥିରେ ଆପଣଙ୍କର ଯେଉଁ ଭାବନା ରହୁଛି ଯେ କେହି ବି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିକି 25-30 ହଜାର ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସେ ନିହାତି ଏ ଯେଉଁ ବି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣମାନଙ୍କର କ'ଣ ଡାଉଟ୍ ଅଛି? ବହୁତ ଲୋକ ଆମକୁ କ୍ୱେଶ୍ଚନ୍ କରି ପଚାରନ୍ତି, ଆଜ୍ଞା ଆମେ ଯଦି 100 କୁକୁଡ଼ା ପାଳିବୁ ତ 100 କୁକୁଡ଼ାରେ ଆମକୁ ପ୍ରତ୍ୟେକ ମାସରେ ଇନକମ୍ କେତେ ରହିବ? ଆଜ୍ଞା 100 କୁକୁଡ଼ା ତ ଯିଏ ନାହିଁ ସେ ପାଳିଦେବ, 200 କୁକୁଡ଼ା ତ ଯିଏ ନାହିଁ ସେ ପାଳିଦେବ। ଆପଣଙ୍କର ହାତକୁ ଇନକମ୍ କେତେବେଳେ ଆସିବ ଆପଣ ସେଇଟା ଚିନ୍ତା କରନ୍ତୁ। ଯେତେବେଳେ ଆପଣଙ୍କର ଜିନିଷ ବଜାରକୁ ଯିବ ବିକ୍ରି ହେବା ପାଇଁ, ସେତେବେଳେ ଆପଣ ବେନିଫିଟ୍ ପାଇବେ। ତ ଆପଣଙ୍କର 5 ମାସ ପରେ ଯାଇକି ବିକ୍ରି ହେବ ନା, ତ ଆଜିଠାରୁ ଆପଣ ବେନିଫିଟ୍ର ଆଶା କାହିଁକି ରଖୁଛନ୍ତି? ତ ଯଦି ଆପଣ ଚାହୁଁଛନ୍ତି ପ୍ରତ୍ୟେକ ମାସରେ ଆପଣଙ୍କ ପକେଟ୍ରୁ 25-30 ହଜାର ଆପଣଙ୍କୁ ପଶିବା ଦରକାର, ଇନକମ୍ ହେବା ଦରକାର, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ଯଦି 25-30 ହଜାର ପ୍ରତ୍ୟେକ ମାସ ଆପଣଙ୍କୁ ଇନକମ୍ ଦରକାର, ତ 200 କୁକୁଡ଼ା ଆପଣଙ୍କୁ ପ୍ରତ୍ୟେକ ମାସ ବଜାରକୁ ଦେବା ପାଇଁ ପଡ଼ିବ। ଯଦି ବଜାରକୁ ଆପଣ ପ୍ରତ୍ୟେକ ମାସ 200 କୁକୁଡ଼ା ରେଡ଼ି କରିକି ଦେଉଛନ୍ତି ଖାଣ୍ଟି ଦେଶୀ କୁକୁଡ଼ା, ତ 25-30 ହଜାର ଇନକମ୍ କରିବାଟା ଆଜ୍ଞା କିଛି ବଡ଼ କଥା ନୁହଁ। ତ ସେଇ କ୍ଷେତ୍ରରେ ଆପଣଙ୍କର ପ୍ଲାନ୍ କ'ଣ ରହିବ? ଆପଣ ଏଇଭଳି ଭାବରେ ଆପଣଙ୍କ ଫାର୍ମକୁ ମ୍ୟାନେଜ୍ କରିବେ, ତ ଆପଣଙ୍କର ମୋଟିଭ୍ ରହିଲା ପ୍ରଥମତଃ ଆପଣମାନେ ପ୍ରତ୍ୟେକ ମାସ ଆପଣ 25-30 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ 25-30 ହଜାର ଇନକମ୍ କରିବା ପାଇଁ ହେଲେ ମୁଁ ଆପଣଙ୍କୁ କହିଲି 200 ବାର୍ଡ଼ ମ୍ୟାନେଜ୍ କରିକି କି ରେଡ଼ି କରିକି ଆପଣ ବଜାରକୁ ଛାଡ଼ିବେ। ତ ଆପଣ କ'ଣ କରିବେ, ଏହି ମାସ ଯଦି ଆପଣ ଗୋଟେ ବ୍ୟାଚ୍ ଛାଡ଼ିଛନ୍ତି, ଠିକ୍ ଆଗାମୀ ଆଉ ଗୋଟେ ମାସ କିମ୍ବା 1.5 ମାସ ମଧ୍ୟରେ ଆଉ ଗୋଟେ ବ୍ୟାଚ୍ ଛାଡ଼ିବେ, ତା'ର ଠିକ୍ 1.5 ମାସ ଭିତରେ ଆପଣ ଆଉ ଗୋଟେ ବ୍ୟାଚ୍ ଛାଡ଼ିବେ, ଆଉ ପ୍ରତ୍ୟେକ ବ୍ୟାଚ୍ 200-200 କୁକୁଡ଼ା ଆପଣଙ୍କର ହେବ। ତ ଏଥିରେ ଆପଣଙ୍କର ବେନିଫିଟ୍ କ'ଣ ହେବ? ଯେତେବେଳେ ଆପଣ ରିକ୍ୱାୟାରମେଣ୍ଟ ରଖିଛନ୍ତି କି ପ୍ରତ୍ୟେକ ମାସ ଆପଣଙ୍କୁ ବେନିଫିଟ୍ ଦରକାର, କି ପ୍ରତ୍ୟେକ ମାସ ଆପଣଙ୍କୁ 25-30 ହଜାର ଦରକାର, ତ ପ୍ରତ୍ୟେକ ମାସକୁ କୁକୁଡ଼ା ଆପଣଙ୍କୁ ବଜାରକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ପ୍ରତ୍ୟେକ ମାସ ଆମେ ବଜାରକୁ ଛାଡ଼ିବା, ତ ପ୍ରତ୍ୟେକ ମାସ ଆମ ଫାର୍ମରେ ସେମାନଙ୍କୁ ରଖିବା ପାଇଁ ପଡ଼ିବ, ପାଳିବା ପାଇଁ ପଡ଼ିବ, ତ ସ୍ୱାଭାବିକ କଥା। ତ ଆପଣ ଯଦି ଟାର୍ଗେଟ୍ ରଖୁଛନ୍ତି ପ୍ରତ୍ୟେକ ମାସ 25-30 ହଜାର ଇନକମ୍ କରିବେ, ତ ପ୍ରତ୍ୟେକ ମାସ 200 କୁକୁଡ଼ା ଖାଣ୍ଟି ଦେଶୀ କୁକୁଡ଼ା ନିହାତି ବଜାରକୁ ଛାଡ଼ନ୍ତୁ। ଏଥିରେ ଆପଣଙ୍କର ବି ଡାଉଟ୍ ଆସିପାରେ, ତ ବଜାରକୁ ଛାଡ଼ିବୁ ତ ବଜାରରେ କିଏ ନେବ? ଆଜ୍ଞା ଆମଠାରୁ କିଏ କିଣିବ? ଆଜ୍ଞା ଆମେ କିଣିବୁ। ଯଦି ଆପଣ ଆମର କିଛି ଗାଇଡ଼ଲାଇନ୍ସ ମାନିବେ, କିଛି ଆମର ସର୍ତ୍ତ ଅଛି, ସେ ସର୍ତ୍ତ ଅନୁସାରେ ଆପଣ କାମ କରିବେ, ଆଜ୍ଞା ଆମେ ଆପଣଙ୍କଠାରୁ କିଣିବୁ, ସ୍ୱାଭାବିକ କଥା। ଯଦି ଆମକୁ ଏଇଭଳି କଣ୍ଡିସନର କୁକୁଡ଼ା ଆପଣ ଦେବେ, ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ ହେଇଥିବା ଦରକାର, 70% ଅର୍ଗାନିକ ଖାଦ୍ୟ ଖାଉଥିବା ଦରକାର, ଆଉ ଯଥାସମ୍ଭବ ଆପଣ ସବୁବେଳେ ସେମାନଙ୍କୁ ବାହାରେ ବୁଲାଉଥିବା ଦରକାର, ତ ଏଭଳି ମ୍ୟାନେଜମେଣ୍ଟ କଲେ ଆମେ ଆପଣଙ୍କଠାରୁ କୁକୁଡ଼ା କିଣିବୁ। ଯଦି ଆପଣ କହିବେ କି ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳୁଛୁ, ତା ସହିତ କିଛି ସୋନାଲି ଛାଡ଼ିଦେବୁ, ଅସିଲି କୁକୁଡ଼ା ଛାଡ଼ିଦେବୁ, ଆଉ ଆପଣ ତ କମିଟମେଣ୍ଟ କରିଛନ୍ତି, ଆମେ ସେ କୁକୁଡ଼ା ମିକ୍ସ କରିଦେବୁ, ଆପଣମାନେ ସେ କୁକୁଡ଼ାକୁ ସବୁ ଆମ ସହିତ କିଣିକି ନେଇକି ବିକିବେ, ଏଇଟା ସମ୍ଭବପର ନୁହେଁ। ଆଜ୍ଞା ଆମେ ଚିଟିଂ ଲୋକଙ୍କ ସହିତ କାମ କରୁନାହୁଁ, ଆଉ କୌଣସି ପ୍ରକାର ଫ୍ରଡ଼୍ ଲୋକଙ୍କ ସହିତ କାମ କରୁନାହୁଁ। କାମ କଲାବେଳେ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ସ ମାନିବା ପାଇଁ ପଡ଼ିବ, ଆଉ ଏଇଭଳି ବଡ଼ି ଷ୍ଟ୍ରକ୍ଚର୍, ଏଇଭଳି କଣ୍ଡିସନର କୁକୁଡ଼ା ଆପଣଙ୍କୁ ରେଡ଼ି କରିକି ଆମକୁ ଦେବା ପାଇଁ ପଡ଼ିବ। ଆମେ ଆଜ୍ଞା ଆପଣ କୁକୁଡ଼ା ଆମକୁ ଦେବାର ନିହାତି 10-15 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଆମେ ପଇସା ପଠାଇଦେବୁ, ଯଦି ଇମାନଦାରୀ ସହିତ ଆପଣ କାମ କରୁଛନ୍ତି। ବହୁତ ଲୋକ ତ ଏମିତି ଅଛନ୍ତି କି ସେମାନେ ଚାହୁଁଛନ୍ତି କି ଆମେ ଦେଶୀ କୁକୁଡ଼ା ପାଳିବୁ, ଦେଶୀ କୁକୁଡ଼ା 200 କରିଦେଲୁ, ତା ସହିତ ଆଉ 200 କୁକୁଡ଼ା ଅନ୍ୟାନ୍ୟ କୁକୁଡ଼ା ସବୁ ମିକ୍ସ କରିକି ଛାଡ଼ିଦେଲୁ, ଆଉ ଆମେ ଭାଇ ଆମକୁ କମିଟମେଣ୍ଟ କରିଛନ୍ତି ସେ ଆମଠାରୁ କିଣିଦେବେ, ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଆମେ
ଆପଣଙ୍କ ଠାରୁ ସେଭଳି କଣ୍ଡିସନରେ କୌଣସି ପ୍ରକାର କୁକୁଡ଼ା କିଣିବୁନୁ। ଆପଣ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଥିବା ଦରକାର, ତା ସହିତ ଅନ୍ୟ କୌଣସି କୁକୁଡ଼ା ମ୍ୟାନେଜ ମାନେ ଆପଣ ପାଳି ନ ପାଳୁଥିବା ଦରକାର, ଆଉ କୁକୁଡ଼ାମାନଙ୍କୁ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରୁଥିବା ଦରକାର। କୁକୁଡ଼ାମାନଙ୍କ ବଡ଼ି ଷ୍ଟ୍ରକ୍ଚର ମାନେ କଣ୍ଡିସନ୍, ତାଙ୍କର ଯେଉଁ ବଡ଼ି ଦେଖୁଛନ୍ତି ପର ଉପୁଡ଼ିନି କି ଡେଣା ଖଣ୍ଡିଆ ହେଇନି, କୁକୁଡ଼ାମାନେ ଦେଖିବା ପାଇଁ ସବୁ ସୁନ୍ଦର, ଆଉ ଫିଟନେସ୍ ମଧ୍ୟ ଭଲ ବହୁତ ଭଲ ଅଛି, ଆଉ 70% ଅର୍ଗାନିକ୍ ଫିଡ୍ କରୁଛନ୍ତି। ଅର୍ଗାନିକ୍ ଫିଡ୍ ଭିତରେ ଆମେ ଫାର୍ମର ଚାରିକରରେ ପୁଳା ପୁଳା ଗୋବର କୁଡ଼ କରୁଛୁ, ସେ ଗୋବରରେ ବି ବହୁତ ପୋକଜୋକ ସୃଷ୍ଟି ହେଉଛନ୍ତି, ତାକୁ ଖାଉଛନ୍ତି। ଆମେ ଶାଗ ଜାତୀୟ ଜିନିଷ ଦେଉଛୁ, ଘାସ ଜାତୀୟ ଜିନିଷ ଦେଉଛୁ, ପନିପରିବା ୱେଷ୍ଟେଜ୍ ଦେଉଛୁ, ଆହୁରି ବହୁତ ଅର୍ଗାନିକ୍ ଫିଡ୍ ଅଛି। ତା ସହିତ ଆମେ ବାହାର ଦାନା ମଧ୍ୟ ଦେଉଛୁ, ବାହାର ଦାନା କେବଳ ଯଦି 100 କୁକୁଡ଼ା ଆମେ ପାଳିଛୁ, ଯଦି ସେ ପ୍ରତ୍ୟେକ ଦିନ 4 କେଜି ଖାଦ୍ୟ ଖାଉଛନ୍ତି, 4 କେଜି ଖାଦ୍ୟରେ ବାହାର ଦାନା ଆମେ 2 କେଜି ଦେଉଛୁ, ଆଉ ଯେଉଁ 2 କେଜି ରହିଲା ତା ଦେହରେ ଆମେ ଖଣ୍ଡି ମକା ଦେଉଛୁ, ଆପଣଙ୍କର ଖଣ୍ଡି ଗହମ ହେଲା, କଣ୍ଟ୍ରୋଲ ଚାଉଳ ହେଲା, ଖୁଦ ହେଲା, ଧାନକୁ ପେଷେଇ କରି ମଧ୍ୟ ଆମେ ତା ଦେହରେ ମିକ୍ସ କରିକି ଦେଉଛୁ। କିନ୍ତୁ 70% ଆମେ ସେମାନଙ୍କୁ ଅର୍ଗାନିକ୍ ଫିଡ୍ ଦେଉଛୁ। ଅର୍ଗାନିକ୍ ଫିଡ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ପୋକ ଜୋକ ଇନ୍ଷ୍ଟେକ୍ ଆପଣ ତାକୁ ରେଡ଼ି କରିକି ଦେଇପାରିବେ। ଆପଣ ମୁଣ୍ଡରେ ଏଇଟା ରହିବା ଦରକାର, ଆପଣଙ୍କ ମାଇଣ୍ଡରେ ଏଇଟା ରହିବା ଦରକାର, ଖାଣ୍ଟି ଦେଶୀ କୁକୁଡ଼ାଟେ ଯଦି ଗାଁରେ ଲୋକଟିଏ ପାଳୁଛି, ସେ କ'ଣ ଖାଇକି ବଢ଼ୁଛି, କେମିତି ବଢ଼ୁଛି, ତ ସେଇଟା ହେଉଛି ଅର୍ଗାନିକ୍ ଫିଡ୍ ଆଜ୍ଞା। ତ ଆପଣ ଯେତେବେଳେ ଗାଁ ଲୋକଟିଏ କ'ଣ କରୁଛି, ସେ 5-10 କୁକୁଡ଼ା ପାଳୁଛି, ଖାଦ୍ୟ ମ୍ୟାନେଜମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ 100-200-500 କୁକୁଡ଼ା ପାଳିବେ, ତ ଖାଦ୍ୟ ମ୍ୟାନେଜମେଣ୍ଟ ତ କରିବା ପାଇଁ ପଡ଼ିବ ନା, ତ ଆପଣ ସେଇ ଖାଦ୍ୟ ପ୍ରସ୍ତୁତ କରିକି ଦେବେ। ଏକା କଥା ଆଜ୍ଞା, ଏଇଠି ଘାସ ହେଇଛି, କୁକୁଡ଼ାଟି ଖାଇବ ଯାହା, ବାହାରୁ ଆପଣ ଘାସ କାଟିକି ଆଣିକି ପକାନ୍ତୁ, ଉପାଡ଼ିକି ଆଣିକି ପକାନ୍ତୁ, ଏମାନଙ୍କ ପାଖରେ ଆସି ପହଞ୍ଚେଇବା ବି ଏକା କଥା। ଆପଣଙ୍କର ମୂଳ ଉଦ୍ଦେଶ୍ୟ ରହିଲା ନା କୁକୁଡ଼ାଟି ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ଫିଡ୍ ଖାଇବା ଦରକାର, ଘାସ ଜାତୀୟ ଜିନିଷ, ଶାଗ ଜାତୀୟ ଜିନିଷ, ପନିପରିବା ୱେଷ୍ଟେଜ୍ ଜିନିଷ, ତ ଆପଣ ବାହାରୁ ରେଡ଼ି କରିକି ଆଣି ଏମାନଙ୍କୁ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇଭଳି କଣ୍ଡିସନ୍, ଏଇଭଳି ଇମାନଦାରୀ ସହିତ ଆପଣମାନେ ଯଦି କାମ କରୁଛନ୍ତି, ନିହାତି 25-30 ହଜାର ଟଙ୍କା ଇନକମ୍ କରିବା ପ୍ରତ୍ୟେକ ମାସରେ କିଛି ବଡ଼ କଥା ନୁହଁ। ଯଦି ସେତିକି ଭରସା ଅଛି, ସେତିକି ବିଶ୍ୱାସ ଅଛି, ତ ନିହାତି ଆମ ସହିତ ଯୋଡ଼ି ହୁଅନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ, ଆମେ ଆପଣଙ୍କୁ ଗାଇଡ଼ଲାଇନ୍ସ ଦେବୁ, ପ୍ରତ୍ୟେକ ମୁମେଣ୍ଟରେ ଆପଣଙ୍କ ସହିତ ସାହାଯ୍ୟ ସହଯୋଗ ଆପଣଙ୍କୁ କରିବୁ। ଆଉ ନିହାତି ଆପଣଙ୍କର ଯେଉଁ ଆଶା ଅଛି ପ୍ରତ୍ୟେକ ମାସ 25-30 ହଜାର ଇନକମ୍ କରିବା କଥା, ସେ ଇନକମ୍ଟା ଆମେ ଆପଣଙ୍କ ପକେଟ୍ରେ ପୂରେଇବୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଆପଣ ଯଦି ଭାବୁଛନ୍ତି ଭାଇ ଆମକୁ କୌଣସି ପ୍ରକାର ଉସ୍କଉଛନ୍ତି କି ଟେହି ଦେଉଛନ୍ତି, ସେ ଆମଠାରୁ କିଣିବେ କି ନାହିଁ, କ'ଣ ଭରସା ଅଛି, ତ ସେଇଟା ଆପଣଙ୍କର ଚିନ୍ତାଧାରା। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଭବିଷ୍ୟତରେ ସବୁ ଲୋକ ଖରାପ ନୁହନ୍ତି, କିଛି ଲୋକ ତ ଭଲ ଅଛନ୍ତି, ତ ଆମକୁ ଯଦି କାହା ସହିତ କାମ କରିବା ପାଇଁ ପଡ଼ିବ, କାହାକୁ ନା କାହାକୁ ଉପରେ ତ ବିଶ୍ୱାସ ଆଣିବା ପାଇଁ ପଡ଼ିବ, ତ ସେତିକି ବିଶ୍ୱାସ ଆପଣ ରଖିବେ ବୋଲି ମୁଁ ଆଶା କରିବି। ଆଜିର ଏଇ ଯେଉଁ ବିଷୟବସ୍ତୁରେ ଆମେ ଯେଉଁ ଡିସ୍କସନ୍ କଲେ, ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିକି କିଭଳି ଭାବରେ କେଉଁ ପ୍ଲାନ୍ ହିସାବରେ ଆମେ ପ୍ରତ୍ୟେକ ମାସ କେତୋଟି କୁକୁଡ଼ା ପାଳିକି ଆମେ 25-30 ହଜାର ଟଙ୍କା ଇନକମ୍ କରିପାରିବା, ସେ ବିଷୟବସ୍ତୁ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ନଲେଜ୍ ଆସିଯାଇଥିବ, ଗୋଟେ ଆଶା ଜାଗ୍ରତ ହୋଇଥିବ, ଆପଣମାନେ ନିହାତି ଭଲ ଭାବରେ ଏଇ ଯେଉଁ ଭିଡ଼ିଓକୁ ଦେଖିଲେ ଆଉ ଫିଲ୍ କଲେ, ନିହାତି ଆପଣଙ୍କର କାମରେ ଲଗେଇବେ, ଆଉ ଆମ ସହିତ ଯୋଗାଯୋଗ କରିବେ, ଆଉ ନିହାତି ଆପଣଙ୍କର ଯଦି ପ୍ରକୃତ ଇଚ୍ଛା ଅଛି ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ କାମ କରିବା ପାଇଁ, ଆମେ ଆପଣଙ୍କୁ ସପୋର୍ଟ କରିବୁ, ସାହାଯ୍ୟ କରିବୁ, ସର୍ଭିସ୍ ମଧ୍ୟ ଦେବୁ, ଆପଣଙ୍କଠାରୁ କୁକୁଡ଼ା ମଧ୍ୟ କିଣିବୁ। ଆଶା କରିବି ଆଜିର ଏଇ ବିଷୟବସ୍ତୁ ପାଇଁ ଆପଣଙ୍କୁ କିଛି ସମୟ ଯାଉ ବଞ୍ଚେ ବହୁତ କିଛି ନଲେଜେବୁଲ ବିଷୟବସ୍ତୁ, ଗୋଟେ ଭରସା ଆପଣଙ୍କୁ ମିଳିଥିବ, ସେଥିପାଇଁ ମୁଁ ଆପଣଙ୍କ ସହିତ କୃତଜ୍ଞ ରହିବି, ସାହୁଗ୍ର ମଧ୍ୟ କୃତଜ୍ଞ ରହିବି। ଏଇଭଳି ଆମ ସହିତ ଯୋଡ଼ି ହୋଇକି ଥାଆନ୍ତୁ, ଆହୁରି ନୂଆ ନୂଆ ଜ୍ଞାନବହୁଳ ବିଷୟବସ୍ତୁ ଆମ ସହିତ ଶିଖନ୍ତୁ, ଆପଣଙ୍କ ଫାର୍ମରେ ଲଗାନ୍ତୁ, ଆଗାମୀ ସମୟରେ ଆମେ ଦେଖା ହେବା, କଥା ହେବା ଆହୁରି କିଛି ଜ୍ଞାନବହୁଳ ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି, ନମସ୍କାର।